Hello everyone, welcome back to my channel, ଯାହାର ନାଁ ହେଉଛି କ୍ରିଏଟିଭ୍ କୁକିଂ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ଏବଂ ସମସ୍ତଙ୍କ ଘରେ ଘରେ ପରିଚିତ ରାଇ, ଯେଉଁଟାକି ଆମେ ବେସର ଦେଇକିରି କରିଥାନ୍ତି। ଆପଣମାନେ ଆପଣଙ୍କ ଘରେ ବହୁତ ପ୍ରକାର ରାଇ ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଜହ୍ନି ଆଳୁ ରାଇ। ସେଥିରେ ମୁଁ ଝଟା ମଞ୍ଜି ୟୁଜ୍ କରିଛି। ଦେଖନ୍ତୁ, ଏଠି ମୁଁ ଝଟା ମଞ୍ଜିକୁ ରାତିରେ ବତୁରେଇ ଦେଇଥିଲି। ଏଠି ଦେଖନ୍ତୁ, ଝଟା ମଞ୍ଜି ବତୁରି ସାରିଛି। ଏହାର ଚୋପାକୁ କାଢ଼ିବା ପାଇଁ ଆମକୁ ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଏଠି ଝଟା ମଞ୍ଜିକୁ ସଫା କରିକି ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ରାଇ ବନେଇବା ପାଇଁ ମସଲା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ କ'ଣ କ'ଣ ନେଇଛି। ସୋରିଷ, ଜିରା, ଗୋଟେ ରସୁଣ ନେଇଛି, ତା'ର ପାଖୁଡ଼ାକୁ ମୁଁ ଏହିପରି ଭାବେ ଛଡ଼େଇକି ସଫା କରିଦେଇଛି, ଏବଂ ଦୁଇଟି ଶୁଖା ଲଙ୍କା ନେଇଛି। ୟାକୁ ମୁଁ ଭଲ ଭାବରେ ପେଷ୍ଟ ବନେଇଦେବି। ଦେଖନ୍ତୁ, ଏଠି ମୁଁ ଗୋଟେ ଜାର୍ରେ ନେଉଛି। ୟାର ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ମଧ୍ୟ ବନେଇ ସାରିଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜକୁ ଏହିପରି ଭାବରେ ଲମ୍ବା ଲମ୍ବା କରି କାଟି ଦେଇଛି। ତା ସହିତ ମୁଁ ଗୋଟେ ଟମାଟୋକୁ ମଧ୍ୟ ଏହିପରି ଭାବରେ ଲମ୍ବା ଲମ୍ବା କରି କାଟି ଦେଇଛି। ଏବେ ଦେଖନ୍ତୁ, ଜହ୍ନିକୁ ଆମେ ପୁରା ଚାଞ୍ଚିବାନି। ମୁଁ ଏଠି ଗୋଟେ ଜହ୍ନି ନେଇଛି, ଯେହେତୁ ଜହ୍ନିଟା ବହୁତ ବଡ଼ ଅଛି। ଜହ୍ନିକୁ ଦେଖନ୍ତୁ, ମୁଁ ଏହିପରି ଭାବରେ ଅଳ୍ପ ଅଳ୍ପ ଚାଞ୍ଚିକି ଛୋଟ ଛୋଟ ପିସ୍ କରିଦେଇଛି। ଏଠି ଦେଖନ୍ତୁ, ମୁଁ ଦୁଇଟି ଆଳୁ ନେଇଛି। ଆଳୁକୁ ମଧ୍ୟ ମୁଁ ଛୋଟ ଛୋଟ କରି ଏହିପରି ଭାବରେ କାଟି ଦେଇଛି। ଆପଣମାନେ ସେପ୍ ମଧ୍ୟ ଅଲଗା କରିପାରନ୍ତି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ କରେଇକୁ ବସେଇ ସାରିଛି। କରେଇ ଦେଖନ୍ତୁ, ଏଠି ତାତି ସାରିଲାଣି। ଏବେ ମୁଁ ଗୋଟେ ସ୍ପୁନ୍ ତେଲ ଆଡ଼୍ କରୁଛି। ତା ସହିତ ମୁଁ ଏଥିରେ ସୋରିଷ ମଧ୍ୟ ଅଳ୍ପ ଟିକେ ଫୁଟେଇ ଦେଉଛି। ଏବେ ମୁଁ ଏଥିରେ ଜିରା ଆଡ଼୍ କରୁଛି। ସୋରିଷ ଏବଂ ଜିରା ଦେଖନ୍ତୁ, ଏଠି ଫୁଟି ସାରିଲାଣି। ଏବେ ମୁଁ ଏଥିରେ ପିଆଜକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହୋଇସାରିଲାଣି। ମୁଁ ଏବେ ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋକୁ ମଧ୍ୟ ଆମେ ଟିକେ ଟାଇମ୍ ଭଲ ଭାବରେ ଭାଜିଦେବା। ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ୟାକୁ ମଧ୍ୟ ଆମେ ଟିକେ ଟାଇମ୍ ଭଲ ଭାବରେ ଭାଜିବା। ଏସବୁକୁ ଆମେ ଭଲ ଭାବରେ ଭାଜିବା ପରେ ମୁଁ ଏଥିରେ ଦେଖନ୍ତୁ, ଟିକେ ପାଣି ଆଡ଼୍ କରୁଛି ଏବଂ ଏହାକୁ ଭଲ ଭାବରେ ଘାଣ୍ଟିକି ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଉଛି, ଯାହାଦ୍ୱାରା ଟମାଟୋ ଏବଂ ପିଆଜ ଆଉ ଟିକେ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଆଡ଼୍ କରିଦେଉଛି। ଏଠି ଦେଖନ୍ତୁ, ମୁଁ ମସଲାକୁ ଆଡ଼୍ କରିସାରିଛି। ଏବେ ଦେଖନ୍ତୁ, ମୁଁ ଏଠି ଅଳ୍ପ ହଳଦୀ ପାଉଡ଼ରକୁ ଆଡ଼୍ କରୁଛି। ତା ସହିତ ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ରକୁ ମଧ୍ୟ ଆଡ଼୍ କରୁଛି। ଏଥିରେ ମୁଁ ହାଫ୍ ସ୍ପୁନ୍ ହେବ ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି, ଯେହେତୁ ମୁଁ ଲଙ୍କାକୁ ଆଗରୁ ବାଟିଥିଲି। ଆପଣ ଯଦି ରାଗ ଖାଉଛନ୍ତି, ତାହେଲେ ଆହୁରି ମଧ୍ୟ ଆଡ଼୍ କରିପାରନ୍ତି। ଏବଂ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିଦେଉଛି। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହାକୁ ଆମେ ଟିକେ ଟାଇମ୍ ଭଲ ଭାବରେ ଭାଜିଦେବା। ଏଠି ଦେଖନ୍ତୁ, ଆମର ମସଲା ଭାଜି ହୋଇସାରିଛି। ମୁଁ ଏବେ ଏଥିରେ ଜହ୍ନିକୁ ଯେଉଁ କାଟିକି ରଖିଥିଲି, ସେସବୁକୁ ଏବେ ଆଡ଼୍ କରିଦେଉଛି। ତା ସହିତ ଆଳୁକୁ ବି ମଧ୍ୟ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଏଠି ଆଳୁକୁ ମଧ୍ୟ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଝଟା ମଞ୍ଜିକୁ ମଧ୍ୟ ଆଡ଼୍ କରିଦେଉଛି। ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଏଥିରେ ଜାର୍କୁ ଧୋଇକିନା ଅଳ୍ପ ପାଣି ଆଡ଼୍ କରିଦେଉଛି, ଯାହାଦ୍ୱାରା ମସଲା ଲାଗିବନି। ୟାକୁ କଭର୍ କରିକି ଆମେ ଟିକେ ଟାଇମ୍ ଭାଜିବା। ଦେଖନ୍ତୁ, ଏଠି ଆମର ଏସବୁ ଭାଜି ହୋଇସାରିଛି। ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେଉଛି। ଏଠି ଦେଖନ୍ତୁ, ଆମର ଜହ୍ନି ଏବଂ ଆଳୁ ଅଲମୋଷ୍ଟ ସିଝିଗଲାଣି। ୟାକୁ ମୁଁ ଆଉ ଟିକେ ଟାଇମ୍ ବସେଇବି, ପ୍ରାୟ 2 ମିନିଟ୍ ଖଣ୍ଡେ। ତାପରେ ମୁଁ ଆକୁ ବାହାର କରିଦେଉଛି। ଦେଖନ୍ତୁ, ଏଠି ଆମର ଜହ୍ନି ଏବଂ ଆଳୁର ରାଇ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ମଧ୍ୟ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପି। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। Thank you for watching. ରହୁଛି, ନମସ୍କାର, ଜୟ ଜଗନ୍ନାଥ।